हाय गाइस नेक्स्ट दिन मत कही यार ये कर जो आमर केमी माछ धरती केमी माड़ अच्छी
ଏବେ ଡର ଲାଗୁଛି କ'ଣ କରିବୁ କାହିଁକିନା ଆମ ଯୋଉଭଳିଆ ଏମିତି କାଳ ବୈଶାଖୀ ଏଇଟା କାଳ ବୈଶାଖୀରେ ମାନେ କିଷାଣ ଦେଖିବ ଏଇ ଦେଖ ଏଇ ଆମର ଆଗାମୀ ପୋର୍ଟ ଥିଲା ଯୋଉ ଏବେ ଯାହା ଏବେ ଦେଖା ହଉଥିଲା ଯାହା କିଛି ଦେଖା ହଉନାହିଁ ପୁରା ଅନ୍ଧାର ହେଇଯାଇଛି।